ହ୍ୟାଲୋ ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ମୋ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆମେ କୁଆଡ଼େ ଯାଉଛୁ ବୋଲି। ତ ଆମେ ଗାଡ଼ି ବୁକିଂ କରିଦେଇଥିଲୁ, ଗାଡ଼ି ପଳେଇ ଆସିଥିଲା। ତ ଆସିବା ପୂର୍ବରୁ ଟିକେ ତାଙ୍କର ମୋର ରୁମ୍ରେ ଟିକେ ଯୁକ୍ତି ହେଇଯାଇଥିଲା, କାହିଁକି ନା ମୁଁ ଲେଟ୍ରେ ବାହାରିଥିଲି ବୋଲି। ସେଥିପାଇଁ ତାଙ୍କ ମୁହଁ ସିଆଡ଼କୁ, ମୋ ମୁହଁ ଇଆଡ଼କୁ ହେଇଯାଇଥିଲା। ଯେହେତୁ ସ୍ତ୍ରୀ, ସେଥିପାଇଁ ଟିକେ କେୟାର ନେବେ ନା। ତ ଏଠି ଗାଡ଼ି ବହୁତ ଭିଡ଼ ଥିଲା, ସେଥିପାଇଁ ସେ ମୋ ହାତ ଧରି ନେଇ ଆସିଥିଲେ। ତ ଆସି ସାରିବା ପରେ ଆମେ ଆସି ପହଞ୍ଚାଇଥିଲୁ ଗୋଟେ ଜୁସ୍ ସପ୍ରେ। ତ ସେ ଜୁସ୍ ପିଇଥିଲେ, ମୁଁ କଫି ପିଇଥିଲି। ତ ମୁଁ ଭାବୁଥିଲି କି ତାଙ୍କୁ ନ ମନେଇଲେ, ତାଙ୍କ ଟିକେ ମସ୍କା ନ ମାରିଲେ ତାଙ୍କୁ ଟିକେ ହେବନି, କାରଣ ୟା ପରେ ଯେଉଁ ସପିଂ କରିବି, ତାକୁ ପେମେଣ୍ଟ କିଏ କରିବ? ତ ସେଥିପାଇଁ ତାଙ୍କୁ ଏଠି ଟିକେ ମସ୍କା ମାରିଥିଲି। ଦେନ୍ ଆମେ କଫି ପିଇକି ପଳେଇ ଆସିଥିଲୁ। ତ ସେ ବି ମାନି ଯାଇଥିଲେ। ତ ଆସି ସାରିବା ପରେ ଏଠି ମାନେ ମଲ୍ ଜଷ୍ଟ ଓପନ୍ ହେଉଥିଲା, ତ ସେଥିପାଇଁ ଭିଡ଼ ପ୍ରବଳ ଥିଲା। ତ ଲେଡ଼ିସ୍ ଜେଣ୍ଟସ୍ ଅଲଗା ଅଲଗା ଯାଉଥିଲେ। ତ ଲେଡ଼ିସ୍ ସାଇଡ଼୍ରେ ମୁଁ ପଳେଇ ଆସିଥିଲି, ସେ ଜେଣ୍ଟସ୍ ସାଇଡ଼୍ରେ ଯାଇଥିଲେ। ଯେହେତୁ ଏଠି ବ୍ୟାଗ୍ ଚେକିଂ ହେଉଥିଲା, ସେଥିପାଇଁ ତ ଆମେ ଲାଇନ୍ ଦେଇକି ଆସିବାକୁ ପଡ଼ିଥିଲା। ଜଷ୍ଟ ଓପନ୍ ହେଇଥିଲା ନା, ସେଥିପାଇଁ ବହୁତ ଭିଡ଼ ଥିଲା। ତ ଆମେ ଆସି ପହଞ୍ଚି ଯାଇଥିଲୁ। ଜଷ୍ଟ ମଲ୍ର କିଛି ମାନେ କିଛି ସ୍ପେସ୍ ଥିଲା, ଗେଟ୍ରୁ କିଛି ସ୍ପେସ୍ ଥିଲା। ବାକି ସେ ଜାଗାଟା ବହୁତ ଭଲ ଲାଗୁଥିଲା। ସେଠି ଟିକେ ମୁଁ ଭିଡ଼ିଓ ବନେଇ ଦେଇଥିଲି। ତ ଭିଡ଼ିଓ ବନେଇ ସାରିବା ପରେ ଆମେ ମଲ୍ ଭିତରକୁ ଏଣ୍ଟ୍ରି କରିଥିଲୁ। ତ ମଲ୍ ଭିତରକୁ ଏଣ୍ଟ୍ରି କରି ଆମର ଯେହେତୁ ଶାଢ଼ୀ କିଣିବାର ଥିଲା, ତ ସେଇ ଫ୍ଲୋର୍କୁ ଆମର ଯିବାର ଥିଲା। ତ ସବୁ ଫ୍ଲୋର୍ରେ ଟିକେ ବୁଲିବା ବୁଲି କରି ଦେଖିଲୁ, ତ କ'ଣ କେମିତି ଜିନିଷ ଅଛି, କ'ଣ କେମିତି ପ୍ରାଇସ୍। ତ ଏଠି ଯିବା ପୂର୍ବରୁ କିଛି ଦୂରରୁ ମୋତେ ଟିକେ ନଜର ପଡ଼ିଗଲା ଗୋଟେ ସେଲ୍ଫି ଷ୍ଟାଣ୍ଡ ଉପରେ। ତ ସେଠି ଯେଉଁ ସେଲ୍ଫି ଷ୍ଟାଣ୍ଡ ହେଇଥିଲା, ସେ ସେଲ୍ଫି ଷ୍ଟାଣ୍ଡ ମୁଁ ତାଙ୍କୁ କହିଲି, ଚାଲ ଟିକେ ସେ ସେଲ୍ଫି ଷ୍ଟାଣ୍ଡ କତିକି ଯିବା। ତ ସେଠି ଆମେ ଆସି ପହଞ୍ଚି ଯାଇଥିଲୁ ସେ ସେଲ୍ଫି ଷ୍ଟାଣ୍ଡରେ। ବାକି ସେ ସେଲ୍ଫି ଷ୍ଟାଣ୍ଡଟା ବହୁତ ଭଲ ଲାଗୁଥିଲା। ତ ସେ ମୋର କିଛି ଭିଡ଼ିଓ ବନେଇଥିଲେ, ଫଟୋ ବି ଉଠେଇଥିଲେ। ତ ଫଟୋ ଭିଡ଼ିଓ ଉଠେଇ ସାରିବା ପରେ, ତ ଯେହେତୁ ମୁଁ ଏକୁଟିଆ ଉଠେଇଥିଲି ନା, ତ ସେଥିପାଇଁ ତାଙ୍କୁ କହିଥିଲି କି ଆସ, ଆମେ ସେଲ୍ଫି ନେଇଯିବା ବୋଲି। ଦେନ୍ ସେ ବି ଆସିଯାଇଥିଲେ। ତ ଆମେ କିଛି ସେଲ୍ଫି ନେଇଯାଇଥିଲୁ। ତ ସେଲ୍ଫି ନେଇ ସାରିବା ପରେ ତାପରେ ଆମେ ପଳେଇ ଆସିଥିଲୁ ତ ଫ୍ଲୋର୍କୁ, ଆଉ ଗୋଟେ ଫ୍ଲୋର୍କୁ। ତ ମୁଁ ଭିଡ଼ିଓ ବନାଉଥିଲି, ତ ସିଏ ଭିଡ଼ିଓ ବନାଉଥିଲେ। ତ ସେଥିପାଇଁ ଆଗ ପଛ ହେଇ ଆସିବାକୁ ପଡ଼ିଲା। ସେ ମୋର ଭିଡ଼ିଓ ବନାଉଥିଲେ, ତ ସେଥିପାଇଁ ମାନେ ମୁଁ ଆଗେ ପଳେଇ ଆସିଥିଲି। ତ ଆସି ସାରିବା ପରେ ମୁଁ ବି ତାଙ୍କୁ ଟିକେ ଭିଡ଼ିଓରେ ଏଇଠି ଆଣିଥିଲି, କାହିଁକିନା ମୁଁ ଆଗେ ପଳେଇ ଆସିଥିଲି ଯେହେତୁ। ତ ମୁଁ ଏଠି ତାଙ୍କର ମାନେ ଭିଡ଼ିଓ ନେଉଥିଲି, ତ ସେ ଆସିଯାଇଥିଲେ। ତାପରେ ମୁଁ ଆଗେ ଆସି ପହଞ୍ଚି ଯାଇଥିଲି। ଦେନ୍ ତାପରେ ସେ ଆସିଗଲେ। ତ ଆସି ସାରିବା ପରେ ଆମେ ଭିତରକୁ ଗଲୁ। ତ ଏଇଠି ବହୁତ ସାରା ଥିଲା, କେଉଁଠି ଡ୍ରେସ୍ ସେଣ୍ଟର ତ କେଉଁଠି ଆହୁରି ଏମିତି ବହୁତ ସାରା ଥିଲା। ତ ଏଠି କିଛି ସାଉଣ୍ଡ ହେଲା, ତ ସେଠି ଯାଇ ମୁଁ ଦେଖିଲି, ମୁଁ କହିଲି କ'ଣ ଏଠି ପ୍ରୋଗ୍ରାମ୍ ହେଉଛି ବୋଲି। କିନ୍ତୁ ପ୍ରୋଗ୍ରାମ୍ ହେଇନଥିଲା, ପ୍ରୋଗ୍ରାମ୍ ଷ୍ଟାର୍ଟ ହେବା ପୂର୍ବରୁ, ତ ସେଥିପାଇଁ ଡେକୋରେସନ୍ ହେଉଥିଲା। ଦେନ୍ ଆମେ ସେ ଫ୍ଲୋର୍ରେ କିଛି ଦେଖିନଥିଲୁ, ଉପର ଫ୍ଲୋର୍କୁ ପଳେଇ ଆସିଥିଲୁ। ତ ଉପର ଫ୍ଲୋର୍କୁ ଆସିକି ଆସିଲା ସମୟରେ ତ ପୁଣି ଗୋଟେ ଜାଗାରେ ବହୁତ ଭଲ ମାନେ ଦେଖାଯାଉଥିଲା ଏ ଜାଗାଟା। ତ ସେଥିପାଇଁ ମୁଁ ସେଠି ଟିକେ ଫଟୋ ଉଠାଇ ଦେଇଥିଲି, ତ ସେଠି ଭିଡ଼ିଓ କରିଦେଇଥିଲି। ତ ଫଟୋ ଭିଡ଼ିଓ କରିସାରିବା ପରେ ପୁଣି ଆମେ ଭିତରକୁ ଯାଇଥିଲୁ, ଯେହେତୁ ଆମର ଶାଢ଼ୀ କିଣିବାର ଥିଲା। ତ ଏଇଠି ଶାଢ଼ୀ ବାକି ଥିଲା ଗୋଟେ ଜାଗାରେ। ତ ସେ ଶାଢ଼ୀ ଦେଖିକି ବହୁତ ଭଲ ଲାଗିଲା। ବାକି ଏଇଠୁ ଶାଢ଼ୀ ହିଁ ନେଲି, କିନ୍ତୁ ମୁଁ ସେ ଶାଢ଼ୀର ଫଟୋ କି ଭିଡ଼ିଓ କରିନି, କାହିଁକିନା ମୁଁ ରଜରେ ପିନ୍ଧିବି ବୋଲି ସେଥିପାଇଁ ଫଟୋ ଭିଡ଼ିଓ କିଛି କରିନି। ତ ଏଠୁ ଆମେ ଶାଢ଼ୀ ନେଇ ସାରିବା ପରେ ଆସିଯାଇଥିଲୁ ପୁଣି ବାହାରକୁ। ତ ଆସିକି ପୁଣି ଆଉ କିଛି ଜାଗା ବୁଲାବୁଲି କରିବାର ଥିଲା। ତ ଏମିତି ଯାଉ ଯାଉ ତ ଗୋଟେ ଜାଗାରେ ପୁଣି ନଜର ପଡ଼ିଗଲା। ତ ଗେମ୍ ପ୍ରପର୍ଟି ସବୁ, ଯେତେକ ଯେତେ ସାରା ଗେମ୍ ଥିଲା, ସବୁ ଏଇଠି ଥିଲା। ତ ସେ ମୁଁ କହିଲି, ଚାଲ ସେଠି ଟ୍ରାଏ କରିବା। ବାକି ସେଠି ଟ୍ରାଏ କରିବୁ ବୋଲି ଆସିଥିଲୁ, ବାକି ବହୁତ ପ୍ରାଇସ୍ ଥିଲା, କାହିଁକି ନା ଏଠି ମାନେ ଦେଖିବେ ଆପଣ ମାନେ, ଏ ଯେଉଁ ଟେଡ଼ି ଥୁଆ ହେଇଛି, ବାକି ଯେଉଁ ଡେୟାରୀ ମିଲ୍କ ଥୁଆ ହେଇଛି, ଆହୁରି ବହୁତ ସାରା ଜିନିଷ ଥୁଆ ହେଇଛି। ବାକି ପ୍ରାଇସ୍ ଅନୁସାରେ ଏଗୁଡ଼ା ବହୁତ ଥିଲା, କାହିଁକିନା ଗୋଟେ ଥର ଟିକେଟ୍ କାଟିବ, ସେ ଗୋଟେ ଜିନିଷ ହିଁ ଉଠେଇବ, ବାକି ସେ ଚକୋଲେଟ୍ ହଉ କି ଟେଡ଼ି ହଉ ଏମିତି। ତ ସେଥିପାଇଁ ମୁଁ ଟିକେ ଇଚ୍ଛା କରିନଥିଲି, କାହିଁକି ନା ଏତେ ପଇସା ଦେଇକି ଟିକେଟ୍ କାଟିବ, ଗୋଟେ ଜିନିଷ ଆଣିବ। ତ ଟେଡ଼ି ଏମିତି ବାହାରୁ କିଣିଲେ ବି ସେତିକି ପଇସାର, ତାଠୁ ସେତିକି ପଇସାରେ ଦୁଇଟା ହେଇଯିବ। ତ ସେଥିପାଇଁ ମୁଁ ଗେମ୍ ଟ୍ରାଏ କରିନଥିଲୁ। ତ ମୁଁ ବାକି ବୁଲିକି ଟିକେ ଦେଖୁଥିଲି ସବୁ ପ୍ରକାର ଗେମ୍। ବାକି ଗେମ୍ ଗୁଡ଼ା ସବୁ ଯେଉଁ ଲାଇଟିଂ ହେଉଥିଲା, ବହୁତ ଭଲ ଲାଗୁଥିଲା। ତ ସେଠୁ ଆମେ ପଳେଇ ଆସିଥିଲୁ। ତାପରେ ଆମେ ଗୋଟେ ମୂର୍ତ୍ତି ସବୁ ଏଠି ଥିଲା, ବହୁତ ସାରା ମୂର୍ତ୍ତି। ତ ସେ ମୂର୍ତ୍ତି ଉପରେ ଟିକେ ନଜର ପଡ଼ିଲା। ସେ ମୂର୍ତ୍ତି ବି ବହୁତ ଭଲ ଲାଗୁଥିଲା। ଏଠି ସବୁ ମାନେ ଯେଉଁ ଡୋର୍ ସାଇଡ଼୍ରେ ସବୁ ଟଙ୍ଗାନ୍ତି, ତ ଏଇଗୁଡ଼ା ସବୁ ଥିଲା। ତ ବହୁତ ଭଲ ଲାଗୁଥିଲା। ବାକି ଏଇଠି ଗୋଟେ ନଜର ପଡ଼ିଲା ଗୋଟେ ଲକ୍ଷ୍ମୀନାରାୟଣ ମୂର୍ତ୍ତି ଉପରେ। ତ ସେ ମୂର୍ତ୍ତିଟା ଆମର ଆଣିବାର ଥିଲା। ତ ବହୁତ ଭଲ ଲାଗୁଥିଲା। ତ ତା ପ୍ରାଇସ୍ଟା ବି ବହୁତ ଥିଲା। ମୁଁ କହିଲି, ଆଗେ ଚାଲ ପେଟ ପୂଜା କରିଦେବା, ତାପରେ ଆସି ଠାକୁର ନେବା, ଠାକୁର ପୂଜା କରିବା। ତ ସେଥିପାଇଁ ଆମେ ପେଟ ପୂଜା କରିବାକୁ ଭିତରକୁ ପଳେଇ ଆସିଥିଲୁ। ତ ଆସିଲା ପରେ ମୁଁ ମେନୁ ଦେଖିକି ଅର୍ଡ଼ର କରିଦେଇଥିଲି, ବାକି ସେ ଖାଇବାର ନାଁ ଜାଣିନଥିଲି। ତ ଅର୍ଡ଼ର କରିସାରିଲା ପରେ ମୁଁ ଭାବୁଥିଲି କେତେବେଳେ ସେ ଖାଇବାଟା ଆସିବ। ବାକି ମୁଁ ବହୁତ ଖୁସି ଥିଲି, କାହିଁକିନା ଭୋକ ଲାଗୁଛି, ଖାଇଦେବି। ଆଉ ଦେଖିଲା ବେଳକୁ ଏ ଯେଉଁ ଖାଇବା ଆସିଲା, ଦେଖାଯାଉ ତ ବହୁତ ସୁନ୍ଦର, ବାକି ମୋତେ ଟିକେ ଇଚ୍ଛା ହେଲାନି। ବାକି ସିଏ କହିଲେ, ନଉନ, ଖାଇବ ନିଅ, ତୁମେ ଟ୍ରାଏ କର। କିନ୍ତୁ ତା ପୂର୍ବରୁ ସେ ଟ୍ରାଏ କରିଦେଇଥିଲେ, କାହିଁକିନା ତାଙ୍କୁ ଭଲ ଲାଗୁନଥିଲା। ଯେହେତୁ ଏତେ ପଇସା ଦେଇକି ମାନେ ମଗେଇଛନ୍ତି, ଖାଇବାକୁ ତ ପଡ଼ିବ ନା। ବାକି ମୋତେ ସେ କହିଲେ, ହଁ, ତୁମେ ଟିକେ ଖାଉନ। ମୁଁ କହିଲି, ନାଇଁ ନାଇଁ, ମୁଁ ଖାଇବିନି। କହୁଛନ୍ତି, ମାନେ ମୋତେ କହୁଛନ୍ତି କି ମାନେ ଖାଅ, ଟିକେ ଟ୍ରାଏ କର। କହିଲେ, ହଉ ଠିକ୍ ଅଛି, ଏତେ ଯଦି ବାଧ୍ୟ କରୁଛ, ମୁଁ ଥରେ ଖାଏ। ତ ଖାଇଛି ତ, ମାନେ ଆପଣମାନେ ବିଶ୍ୱାସ କରିବେନି, ମାନେ ଏଇଠି ଏତେ ଠକଉଛନ୍ତି। ମାନେ ପଇସା ତ ନେଉଛନ୍ତି ନେଉଛନ୍ତି, ଛାଡ଼, ବାକି ଖାଇବା ଟିକେ ସେଇ ହିସାବରେ ମୁଁ ଏଠି ସୁପର କହୁନି, ମୁଁ କହୁଛି ଏକଦମ ଫାଲତୁ ହେଇଛି। ମୁଁ ତାଙ୍କୁ କହୁଛି, ମୁଁ ତମେ ମୋତେ ଆଜି ଠକେଇ ଦେଲ, ଏମିତିଆ ଜାଗାକୁ ଆଣିଲ ଯେ ମାନେ ଗୋଟେ ଖାଇବା ବି ଠିକ୍ ଠାକ୍ ଦେଲନି। କହିଲେ, ହଉ ଠିକ୍ ଅଛି। ତାପରେ ସେଠୁ ପିଜା ଗୋଟେ ମଗେଇ ଦେଇଥିଲେ। ତ ପିଜା ଖାଇକି ଆମେ ଖୁସିରେ ପଳେଇ ଆସିଥିଲୁ। ତ ଆସି ସାରିବା ପରେ ଏଠି ମୁଁ ମାନେ ପୁଣି ତଳ ଫ୍ଲୋର୍କୁ ପଳେଇ ଆସିଥିଲୁ। ତ ଏଠି ଯେଉଁ ଡେକୋରେସନ୍ ହେଉଥିଲା ଯିବା ସମୟରେ, ତ ଏଠି ପ୍ରୋଗ୍ରାମ୍ ହେଉଥିଲା, ତ ସେ ପ୍ରୋଗ୍ରାମ୍ ଟିକେ ଦେଖିଲୁ। ବାକି ଯାହା ତ ହେଲା ହେଲା, ଖାଇବାଟା ଟିକେ, ପିଜାଟା ଖାଇକି ମନଟା ଟିକେ ଠିକ୍ ଲାଗିଲା। ତା ପୂର୍ବରୁ ଯେଉଁ ଗୋଟେ କ'ଣ ମଗେଇଥିଲି, ସେଇଟା ମୁଁ ଜାଣିନଥିଲି, ବାକି ସେ ଖାଇବା ଭଲ ନଥିଲା। ତାପରେ ଆମେ ପଳେଇ ଆସିଥିଲୁ ରିଟର୍ନ। କିଣାକିଣି ସାରିଲା ପରେ ଆମେ ମଲ୍ରୁ ରିଟର୍ନ ହେଇଯାଇଥିଲୁ। ତ ରିଟର୍ନ ହେଇସାରିବା ପରେ ଏଇଠି ଆମେ ଗାଡ଼ି ବୁକିଂ କରିଥିଲୁ, ସେଥିପାଇଁ ଆମେ ଗାଡ଼ିକୁ ୱେଟ୍ କରିଥିଲୁ। ମୁଁ ତାଙ୍କୁ କହୁଥିଲି, ତୁମେ ଆଜି ମୋତେ ଫସେଇ ଦେଲ। ଆଣିକିରି କିଅଣ ଲାଭଟା କଲ ମୋର? ହଁ, ପାର୍ଟି କରିମିନି, କିଅଣ ଆଗ ପାର୍ଟି କରିମିନି? ବାକି ମୁଁ ତାଙ୍କୁ ଏଠି କହୁଛି, ମୋତେ ପୁରାପୁରି ତୁମେ ଆଜି ଫସେଇ ଦେଲ, ଠକେଇ ଦେଲ। କହିଲେ, ହଉ, ଠକୁନି ତ, ଚାଲ, କହିକି ମୋତେ ଗୋଟେ ଆଇସ୍କ୍ରିମ୍ ଧରେଇଦେଲେ। ତ ସେ ଆଇସ୍କ୍ରିମ୍ ଖାଇଦେଇକି ମୁଁ ପଳେଇ ଆସିଥିଲୁ। ଆସିଲା ବେଳେ ଚୁଙ୍ଗୁଡ଼ି ନେଇକି ଆସିଥିଲୁ। ତ ମୁଁ କହିଲି, ମୋତେ ଆଜି ତୁମେ ଫସେଇଛ, ମୁଁ ବି ତୁମକୁ ଫସେଇମି। ତ ସେଥିପାଇଁ ତାଙ୍କୁ ଠକେଇଦେଲି, ଯେମିତି ପାରିଲି ସେମିତି ଚୁଙ୍ଗୁଡ଼ି କରିଦେଲି, ତ ଖାଇ ଦେଇଥିଲେ। ତ ମୋ ଭିଡ଼ିଓଟି ଯଦି ଭଲ ଲାଗିଲା ଆପଣମାନଙ୍କୁ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି ସାଙ୍ଗମାନେ, ଟାଟା।